ଦୁଇଦିନିଆ ମାଲକାନଗିରି ଗସ୍ତରେ ଆସିଥିଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପ୍ରଥମ ଗସ୍ତ ମନ୍ତ୍ରୀ ପଦ ପାଇଲା ପରେ ମାଲକାନଗିରିର ବିଭିନ୍ନ ସମସ୍ୟା ଉପରେ ଆଜି ଆଲୋକପାତ କରିଥିଲେ। ଲୋକଙ୍କଠାରୁ ପ୍ରଥମ ଥର ପାଇଁ ଜଣେ ମନ୍ତ୍ରୀ ମାଲକାନଗିରି ଆସି ଲୋକଙ୍କର ସମସ୍ୟା କଥା ବୁଝିଥିଲେ। ଆମ ସହିତ ଅଛନ୍ତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଅଛନ୍ତି। ସାର୍, ଅଗ୍ରସ୍ନିକୁ ସ୍ୱାଗତ କରିବି। କ'ଣ ଥିଲେ ମାଲକାନଗିରିର ଦୁଇଦିନିଆ ଗସ୍ତ ଅନୁଭୂତି? କି ଦେଖନ୍ତୁ, ମାଲକାନଗିରି ଗୋଟେ ଆଦିବାସୀ ଅଧ୍ୟୁଷିତ ଏରିଆ, ଗୋଟେ ପଛୁଆ ଏରିଆ। ଏ ଏରିଆର ଅନେକ କ୍ଷେତ୍ରରେ ବିକାଶ କରିବା ଆବଶ୍ୟକତା ରହିଛି। ଆମେ ଆସିଲୁ, ଅନେକ ଲୋକଙ୍କ ସହିତ ଭେଟିଲୁ, ଅନେକ ଲୋକ ତାଙ୍କର ଗ୍ରିଭାନ୍ସ ସବୁ ଦେଇ ଯାଇଛନ୍ତି ଏବଂ ଆଜି ବି ଜିଲ୍ଲା ଅଧିକାରୀମାନଙ୍କ ସହିତ, ଜିଲ୍ଲା ପ୍ରଶାସନ ସହିତ ଆଜି ଆମର ରିଭ୍ୟୁ ମିଟିଂ, ସମୀକ୍ଷା ମିଟିଂ ଏବଂ ଅନେକ ଗ୍ରିଭାନ୍ସ ବି ଲୋକଙ୍କର କଥା ଶୁଣିଛେ। ଅନେକ ପ୍ରକାର ସମସ୍ୟା ରହିଛି, ଯେମିତି ଯଦି ମୋ ବିଭାଗ କଥା ଯଦି ଦେଖିବା, ଯେ ମୋ ବିଭାଗରେ ବି ଅନେକ ଜାଗାରେ ଯେଉଁ ଭିତ୍ତିଭୂମିର ବି ଅଭାବ ରହିଛି, ସେଠି ଭିତ୍ତିଭୂମିର ବିକାଶର ଆବଶ୍ୟକତା ରହିଛି। କୌଣସି କୌଣସି ଜାଗାରେ ଶିକ୍ଷକର ଅଭାବ ରହିଛି, ଶିକ୍ଷକ ଫୁଲଫିଲ୍ କରିବା ଆବଶ୍ୟକତା ଅଛି। ଗୋଟେ ପ୍ରକାର ଅନେକ ଜାଗା ଏମିତି ବି ଅଛି, ବିଚ୍ଛିନ୍ନାଞ୍ଚଳ ବି ଅଛି, ଆମ ପାଇଁ ଏସବୁ ଚ୍ୟାଲେଞ୍ଜ ବି ରହିଛି। ଅନେକ ଯାହା ଜଣାପଡ଼ୁଛି ଅଞ୍ଚଳରେ, ଅନେକ ଆମର ଡ୍ରପ୍ ଆଉଟ୍ ସଂଖ୍ୟା ବି ବଢ଼ୁଛି। ଇଏ ସବୁ ସମସ୍ୟାକୁ ଯଦି ସମାଧାନ କରିବାକୁ ହେଲେ ଇଏ ଅଞ୍ଚଳର ସର୍ବାଙ୍ଗୀନ ବିକାଶର ଆବଶ୍ୟକତା ରହିଛି। ନିଶ୍ଚୟ ଆମେ ଆଜି ଯେତେବେଳେ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛେ, ଆଗାମୀ ଦିନରେ ତା ପାଇଁ ଯୋଜନା କରି ଏ ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥାକୁ କେମିତି ଆମେ ବିକାଶ କରିପାରିବୁ, ତାରେ ସୁଧାର ଆଣିପାରିବୁ, ପିଲାମାନେ କେମିତି ଗୁଣାତ୍ମକ ଶିକ୍ଷା ପାଇପାରିବେ, ସେଥିପାଇଁ ଏ ଅଞ୍ଚଳରେ କାମ କରିବା ଆବଶ୍ୟକତା ଅଛି। ଆମେ ଏଠି ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ମିଶିକି ଏ ଅଞ୍ଚଳର ସମସ୍ୟାକୁ ଆମେ ଆଗାମୀ ଦିନରେ କେମିତି ସମାଧାନ କରିପାରିବୁ, ସେଥିପାଇଁ ଆମେ ସମସ୍ତଙ୍କୁ ପ୍ରୟାସ କରୁଛୁ। ନୂଆ ସରକାରଙ୍କରେ ମନ୍ତ୍ରୀ ପ୍ରଥମଥର ପାଇଁ ଜିଲ୍ଲାରେ ଗୋଟେ ଗ୍ରିଭେନ୍ସ କଲେ, ଲୋକମାନଙ୍କ ଭିତରେ ନୂଆ ଆଶା, ଯେ ନିଜ ନିଜ ସମସ୍ୟା ଧରିକି ଆସିଲେ, ଶହ ଶହ ଲୋକ ଆସିଥିଲେ, ଗୋଟେ ନୂଆ ଆଶା ଲୋକମାନଙ୍କର ଦେଖିବା ମିଳିଲା। ନିଶ୍ଚୟ ଏ ସରକାର ଲୋକଙ୍କର ବହୁତ ଆଶା ବଢ଼ିଯାଇଛି। ଇଏ ଆମ ସରକାରରେ ଆମ ମୁଖ୍ୟମନ୍ତ୍ରୀ ବି କହୁଛନ୍ତି, ଆମ ସରକାର ଲୋକଙ୍କର ସରକାର, ଲୋକଙ୍କର କଥାକୁ ଶୁଣିବ। ସବୁ ମନ୍ତ୍ରୀମାନେ, ନିଜେ ମୁଖ୍ୟମନ୍ତ୍ରୀ ବି ଗ୍ରିଭାନ୍ସରେ ସାଧାରଣ ଲୋକଙ୍କର ସମସ୍ୟାକୁ ଶୁଣୁଛନ୍ତି ଏବଂ ସମସ୍ୟାର ସମାଧାନ ପାଇଁ ପ୍ରଶାସନକୁ କହୁଛନ୍ତି। ତେଣୁ ନିଶ୍ଚୟ ଏ ସରକାର ଲୋକଙ୍କର ଆଶା ବଢ଼ିଯାଇଛି। ଦୀର୍ଘ ଦିନ ଧରିକି ଗୁଡ଼ାଏ ସମସ୍ୟା ରହିଛି, ଏ ସମସ୍ୟା ଗୁଡ଼ାକ କେମିତି ଆଗାମୀ ଦିନରେ ଆମେ ସମାଧାନ କରିବୁ, ସେ ଆମ ପାଇଁ ଚ୍ୟାଲେଞ୍ଜ ହେଇଛି। ନିଶ୍ଚୟ ଆଶା କରୁଛୁ ସମସ୍ତଙ୍କର ସହଯୋଗରେ ରାଜ୍ୟର ବିକାଶ ହେବ, ରାଜ୍ୟ ଗୋଟେ ଦିନେ ବିକଶିତ ରାଜ୍ୟରେ ବି ପରିଣତ ହେବ। ଆପଣ ଦୁଇଟି ବିଭାଗ, ଯେଉଁଟା ଗଣଶିକ୍ଷା, ବିଦ୍ୟାଳୟ ଗଣଶିକ୍ଷା ବିଭାଗ କଥା କହିବା, ଆଦିବାସୀ ଉନ୍ନୟନ କଥା କହିବା, ମଣ୍ଡାଘାଟି ଶୁଣୁଥିବେ, ବିଶ୍ୱର ସର୍ବପୁରାତନ ଜନଜାତି, କିନ୍ତୁ ସେମାନଙ୍କର ତ ବିକାଶ ଦୀର୍ଘ 25 ବର୍ଷରେ ରାଜ୍ୟ ସରକାର ସେମାନଙ୍କ ଠକି ଚାଲିଲେ। ଯାହା ଆକଳନ କରାଯାଉଛି, ଯେତିକି ଟଙ୍କା ମଣ୍ଡାଘାଟିକି ବର୍ତ୍ତମାନ ସାଙ୍କ୍ସନ୍ କରାଯାଇଛି, ସେ ଲୋକଙ୍କୁ ଯଦି ସେତିକି ଟଙ୍କା ଦିଆଯାଇଥାନ୍ତା, ବୋଧ ହୁଏ ସେମାନଙ୍କ ପାଖରେ 2 ମହଲା ଘର ହୋଇସାରିଥାନ୍ତା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ସେହି ପଛୁଆ, ଡ୍ରପ୍ ଆଉଟ୍ ସଂଖ୍ୟା ମଣ୍ଡାଘାଟିରେ ଅଧିକ, ସେମାନଙ୍କ ପାଇଁ ବର୍ତ୍ତମାନ ରାସ୍ତା ସମସ୍ୟା, ପାଣି, ଚୁଆଁ ପାଣି ବ୍ୟବହାର କରୁଛନ୍ତି। ମଣ୍ଡାଙ୍କ ନାଁରେ, ଆଦିବାସୀଙ୍କ ନାଁରେ କେବଳ ତାଙ୍କୁ ପ୍ରତାରଣ କରାଗଲା, କିନ୍ତୁ ତାଙ୍କ ପାଇଁ ବର୍ତ୍ତମାନ ସେମାନେ ବିକାଶ ଉପଯୋଗ କରିପାରିଲେନି ପୁରୁଣା ସରକାର। ନିଶ୍ଚୟ ଯେଉଁ ବଣ୍ଡା ଜାତି ଅଛି, ଆଦିବାସୀ ସେ ଜନଜାତିମାନଙ୍କର ବିକାଶ ପାଇଁ ସରକାର ଅନେକ ସମୟରେ ଅନେକ ଯୋଜନା କରିଛି। ଯୋଜନାର ଠିକ୍ ରୂପାୟନ ହୋଇପାରୁନାହିଁ, କେଉଁଠି ନା କେଉଁଠି ଗୋଟେ ଭୁଲ ରହିଯାଉଛି। ତ ଆଜି ବି ଆମେ ଚାହୁଁଛୁ ସରକାରୀ ଯେଉଁ ବିଭିନ୍ନ ଯୋଜନା ଅଛି, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଗମନାଗମନ ହେଉ, କି ଜଳସେଚନର ସୁବିଧା ହେଉ, ଏ ବିଭିନ୍ନ ପ୍ରକାର ଯେଉଁ ଯୋଜନା ଗୁଡ଼ାକ, ସେ ଯୋଜନା ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚିବା କଥା, ଠିକ୍ ଭାବରେ କାର୍ଯ୍ୟକାରୀ ହେବା କଥା।
ଯଦି ଏଥିପ୍ରତି ଯଦି ସମ୍ବେଦନଶୀଳ ଯଦି ହେବେ ନାହିଁ ସରକାର, ତତ୍ପରତା ଯଦି ଦେଖାଇବେ ନାହିଁ, ଯଦି ଏସବୁ କାମ କରିବା ପାଇଁ ଯଦି ଲୋକଙ୍କର ଯଦି ଆନ୍ତରିକତା ହେବ ନାହିଁ, ତ ଏସବୁ କାର୍ଯ୍ୟ ହୋଇପାରିବ ନାହିଁ ଆମେ ଦେଖିଛେ। ନିଶ୍ଚୟ ଯଦି ଏଥିରେ ସମସ୍ତେ ଯଦି ତାଙ୍କର ସବୁ କଥା ବୁଝିକି ତାଙ୍କ ପାଇଁ ଯଦି ଠିକ୍ ଭାବରେ ସେ ଯୋଜନା ଯଦି ପହଞ୍ଚି ପାରିଥାନ୍ତା, ତାକୁ ଯଦି ଆମେ କାର୍ଯ୍ୟକାରୀ କରାଇ ପାରିଥାନ୍ତେ, ସେମାନଙ୍କୁ ଯଦି ଅଧିକାରୁ ଅଧିକ ଯଦି ସଚେତନ କରାଯାଇ ପାରିଥାନ୍ତା, ତାଙ୍କ ପାଖରେ ଯଦି ସବୁ ସୁବିଧା ଯଦି ପହଞ୍ଚି ପାରିଥାନ୍ତା, ନିଶ୍ଚୟ ଆଜି ସେହି ଅଞ୍ଚଳର ତାଙ୍କର ବିକାଶ ହେବା ସତ୍ତ୍ୱେ ସେ ଅଞ୍ଚଳର ବି ବିକାଶ ହୋଇପାରିଥାନ୍ତା। ଇଏ ଆଜି ଆଜି ବି କିଛି ଅଧୁରା ରହିଯାଇଛି, ସେ ଅଧୁରାକୁ ଆଜି ଆମକୁ ସମ୍ପୂର୍ଣ୍ଣ କରିବାର ଆବଶ୍ୟକତା ରହିଛି। ମାଲକାନଗିରି ଆଦିବାସୀ ବହୁଳ ଜିଲ୍ଲା, କୁହାଯାଏ ଯେ ଲୋକମାନେ କୁହନ୍ତି ଯେ ମାଲକାନଗିରି ଆସିଲେ ଅଫିସରମାନଙ୍କ ପାଇଁ ପନିସମେଣ୍ଟ ପୋଷ୍ଟିଂ ହୋଇଯାଏ, କିନ୍ତୁ ଏଠିକି ଆସିଲା ପରେ ଅଫିସରମାନେ ଯିବାକୁ ଚାହାନ୍ତିନି, କାରଣ କ'ଣ ହୋଇଯାଉଛି? ନିଶ୍ଚୟ ଇଏ ଯେଉଁ ଗୋଟେ ଲୋକଙ୍କ ଭିତରେ ଭ୍ରମ ଗୋଟେ ସୃଷ୍ଟି ହୋଇଯାଇଛି ଯେ ମାଲକାନଗିରି ଗୋଟେ ପନିସମେଣ୍ଟ ପାଇଁ, ମୋତେ ଲାଗୁଛି ମାଲକାନଗିରି ସୌନ୍ଦର୍ଯ୍ୟ ଭରା, ପ୍ରକୃତିରେ ଯେଉଁ ସୌନ୍ଦର୍ଯ୍ୟ ଭରି ରହିଛି, ଏଠି ମୁକ୍ତ ପରିବେଶ ଯେଉଁ ରହିଛି, ନିଶ୍ଚୟ ଆନନ୍ଦିତ ବି ଆନନ୍ଦ ବି ମିଳୁଛି ଏଥିରେ। ସେ ମାଲକାନଗିରି ବର୍ତ୍ତମାନ ଧୀରେ ଧୀରେ ମାଲକାନଗିରିର ବି କେମିତି ବିକାଶ ହେବ, ଉନ୍ନତି ହେବାକୁ ବି ଯାଉଛି, ତାକୁ ଆହୁରି କିଛି ବିକାଶ କରିବାର ଅଛି। ଏବେ କମ୍ୟୁନିକେସନ୍ର ବି ବିକାଶ ଧୀରେ ଧୀରେ ହେବା ପାଇଁ ଯାଉଛି। ଯଦି ଏସବୁ ଯଦି ହୋଇଯିବ, ଯଦି ମାଲକାନଗିରି ସବୁ ପ୍ରକାର ବିକାଶ ହେବ, ଯେମିତିକି ଅନ୍ତର୍ଦ୍ୱୟର କଥା ଆମ ସରକାର କୁହେ, ସମାଜର ଅନ୍ତିମ ଧାଡ଼ିର ବ୍ୟକ୍ତି ପାଖରେ ଯଦି ସରକାର ସବୁ ଯୋଜନା ପହଞ୍ଚିବ, ସେ ଯଦି ଲାଭ ପାଇବ, ତା'ର ଯଦି ବିକାଶ ହେବ, ତ ପ୍ରକୃତ ସ୍ୱରାଜ ଆସିଲା ବୋଲିକିନା ଆମେ ଭାବିବା। ତେଣୁ ଏସବୁ ଯେଉଁ ବାକି ରହିଛି, ସେ କାମକୁ ଆମକୁ ସବୁ କରିବାକୁ ପଡ଼ିବ। ଗତର ମୁଖ୍ୟ କାର୍ଯ୍ୟକ୍ରମ ଥିଲା ଯେ ଆଦିତ୍ୟ ଭାଇଙ୍କର ଘରକୁ ଯାଇଥିଲେ, କଥା ହେଲା ଭିତରେ ଆପଣ ଆଖି ଛଳ ଛଳ ଯାଇଥିଲା, ମିଶିକି କାମ କରିଥିଲେ, ତ କ'ଣ ଥିଲା ସେ ଅନୁଭୂତି? ନିଶ୍ଚୟ ଆମେ ଆଦିତ୍ୟ ଭାଇ ଆମେ ଆମର ବନ୍ଧୁ ଥିଲେ ସେ। ଆମେ 2019 ସାଙ୍ଗରେ ଆମେ ନିର୍ବାଚିତ ହୋଇଥିଲୁ ବିଧାନସଭାକୁ, ଆଉ ଆମେ ଦୁଇ ଜଣ ବିଲଙ୍ଗ କରୁଥିଲୁ ଗୋଟେ ଉପାନ୍ତ ଅଞ୍ଚଳରୁ, ଆଉ ଇଏ ଉପାନ୍ତ ଅଞ୍ଚଳର ବିକାଶ ଆମ ପାଇଁ ତାଙ୍କ ପାଇଁ ଚ୍ୟାଲେଞ୍ଜ ଥିଲା। ସେ ବି ଅନେକ ସମୟରେ ବିଧାନସଭାରେ ଅଞ୍ଚଳର ସମସ୍ୟାକୁ ଉଠାଇବାକୁ ପ୍ରୟାସ କରିଛନ୍ତି, ତା'ର ଅନେକ କଥା ବି ମନେ ପଡ଼େ। ସେ ପାଟି କରନ୍ତୁ ଆମ ଅଞ୍ଚଳର କେମିତି ବିକାଶ ହେବ, ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ପ୍ରତିଟି କ୍ଷେତ୍ରରେ କେମିତି ବିକାଶ କରିବା, ସେ କଥାକୁ ସେ ବି କହୁଥିଲେ। ଆଉ ସେ ଏମିତି ସମାଜର କାର୍ଯ୍ୟ କରୁ କରୁ, ଆଜି ଲୋକଙ୍କର ସେବା କରୁ କରୁ ତାଙ୍କର ଏଭଳି ପରିସ୍ଥିତି ବି ହେଲା। ନିଶ୍ଚୟ ସେତେବେଳେ ମନରେ ଦୁଃଖ ଲାଗେ। ତାଙ୍କର ପରିବାରରେ ବି 2 ଝିଅ ଅଛନ୍ତି, ଛୋଟ ପୁଅ ଅଛି, ତାଙ୍କର ସ୍ତ୍ରୀ ଅଛନ୍ତି। ଇଏ ଅସମୟରେ ଛାଡ଼ିଯିବା ନିଶ୍ଚୟ ସମସ୍ତଙ୍କୁ କଷ୍ଟ ଦେଇଛି, ଆଉ ଆମ ଦଳ ପାଇଁ, ଆମ ଅଞ୍ଚଳ ପାଇଁ ବି ଇଏ ଗୋଟେ ଅପୂରଣୀୟ କ୍ଷତି ହୋଇଛି। ଆଉ ବିଶେଷ କରି ଆମେ ଯଦି ଦେଖିବା, ଆଦିତ୍ୟ ଭାଇ ଜଣେ ବିଧାୟକ, ତାଙ୍କ ଭିତରେ ସରଳତା ଥିଲା, ସେ କେବେ ବି ଆଜି ବି ଆମେ ଦେଖିଲୁ ତାଙ୍କର ପରିବାର ପାଇଁ ସେ କିଛି ବି କରିନାହାନ୍ତି, ଘରଟିଏ ଗୋଟେ କରିପାରିଲେ ନାହିଁ ଜଣେ ବିଧାୟକ। ଆପଣ ଚିନ୍ତା କରନ୍ତୁ କେଉଁଭଳି ଭାବରେ, ମୁଁ ଶୁଣୁଥିଲି ତାର ଭାଇକୁ ଟ୍ରାନ୍ସଫର୍ କରିବା କଥା କହିଥିଲି, ତୁ ମୋତେ କହୁଛୁ ସେ କଥା, ମୁଁ ତୋ କାମ କରିବି, ନିଜ କାମ କରିବି, ମୋ ଦ୍ୱାରା ଇଏ ହେବ ନାହିଁ। ଅର୍ଥ ମନରେ କ'ଣ ଭାବନା ଥିଲା ଆପଣ ଚିନ୍ତା କରନ୍ତୁ, ସେ କେବଳ ପର ପାଇଁ ସେ ସବୁବେଳେ ଚିନ୍ତା କରୁଥିଲେ, ସେ ନିଜ ପାଇଁ ବିଶେଷ କିଛି କରିନାହାନ୍ତି। ନିଶ୍ଚୟ ତା ସମାଜର ସେବା କରିବା ପାଇଁ ସେ ଅଣ୍ଟା ଭିଡ଼ିଥିଲେ, କିନ୍ତୁ ଦୁର୍ଭାଗ୍ୟ ତାକୁ ଭଗବାନ ସାହାଇଲେ ନାହିଁ, ସେ ତା'ର କାମ ସମ୍ପୂର୍ଣ୍ଣ କରିପାରିଲେ ନାହିଁ, ଅଧାରେ ରହିଗଲେ। ନିଶ୍ଚୟ ସେଇଟା ଆମକୁ କଷ୍ଟ ଦେଉଛି। ଆଉ ମୁଁ କାଲି ଯାଇଥିଲି, ତାଙ୍କ ପରିବାରକୁ ଭେଟିଲି, ସମବେଦନା ଜଣାଇଲୁ। ଝିଅମାନେ କେମିତି ଅସହାୟ ନିଜକୁ ମନେ କରିବେ ନାହିଁ, ଆମେ ଅଛୁ ତାଙ୍କର ସହିତ, ତାଙ୍କର ପରିବାର ସହିତ ଆମେ ଠିଆ ହୋଇଛୁ। ବର୍ତ୍ତମାନ ଯେଉଁଠି ବି ରୁହନ୍ତୁ, ତାଙ୍କର ଅମର ଆତ୍ମା, ଭଗବାନ ତାଙ୍କୁ ଶାନ୍ତି ଦିଅନ୍ତୁ, ଏବଂ ତାଙ୍କର ପରିବାରକୁ ବି ଭଗବାନ ସାହସ ଓ ଧୈର୍ଯ୍ୟ ଦିଅନ୍ତୁ, ଏଭଳି ଅସମୟରେ ସେମାନେ ଯେମିତିକି ସବୁକିଛିକୁ ସେ ସାମ୍ନା କରିପାରିବେ ଏବଂ ଠିକ୍ରେ ତାଙ୍କର ଜୀବନଯାପନ କରିପାରିବେ। ଧନ୍ୟବାଦ ସାର୍, ଏଥିରେ
मंत्री विद्यालय गणशिक्षा मंत्री नित्यानंद गंड दुईदिया मलकानगि गस्तर आसते विभिन्न समस्या लोक सहित बोलते लोकों पाखे पहुंची लोक समस्या को शुणुते मलकानगि कैन प्रसन्न राहुल विक्रम केशरी स्वाई अर्गस न्यूज। जदि आपण को आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु।